ଯେତେବେଳେ ଅନେକ ସହଯୋଗର ହାତ ବଢ଼େ ଆଉ ଆମେ କିଛି ହାସଲ କରନ୍ତି ସେଟା ତ କମନ୍ ଲାଗେ ଆଉ ଗୋଟେ ତାର ମଜା କିଛି ସେତେ ନିଆରା ଲାଗେନି। କିନ୍ତୁ ଭାବନ୍ତୁ ତ ଯେତେବେଳେ କୌଣସି ପ୍ରକାର ସାହାଯ୍ୟ ସହଯୋଗ ନଥିବ ଆଉ ଗୋଟେ ମଣିଷ ଏକେଲା ସଂଘର୍ଷ କରୁଥିବ ଆଉ ତା ପାଇଁ ଯେଉଁ ଛୋଟ ଛୋଟ ଖୁସି ଟିକେ ମିଳୁଥିବ ନା, ଛୋଟ ଛୋଟ ବିଜୟ ମିଳୁଥିବ, ସେଟା ଏତେ ଖୁସି ଲାଗେ ଲାଗେ ଯେମିତି ନାହିଁ ଏଥିରେ ସମସ୍ତ ପରିଶ୍ରମ ମୋର। ଆଉ ତାର ଗୋଟେ ଖୁସି, ତାର ଗୋଟେ ଚାର୍ମ ପୁରା ଅଲଗା ପ୍ରକାରର। ଆମେ ସବୁବେଳେ ମଣିଷ ଆଶାବାଦୀ, ଯେତେବେଳେ ଆମ ପାଖରେ ହଜାରେ ଜିନିଷ ଥିଲେ ବି ଆମେ ଯେଉଁ ଗୋଟେ କଥା ନଥାଏ ତା ପାଇଁ ଅନୁତାପ କରୁ ଯେ ଏଇ ଜିନିଷଟା ଆମକୁ ମିଳିନାହିଁ ବୋଲି ଆମେ ବହୁତ ଦୁଃଖୀ ଅଛନ୍ତି। କିନ୍ତୁ ତା ପାଇଁ ଆମେ ହଜାରେ ଭଲ ଭଲ କଥାକୁ ଆମେ ଇଗ୍ନୋର କରିଦେଉ, ତାର ମଜାପଣଟା ଆମେ ଆଉ ନେଇପାରୁନା। କିନ୍ତୁ ବାସ୍ତବିକ ସତ କଥା କହିବାକୁ ଗଲେ ଆପଣ ସଫଳତାର ଯେକୌଣସି ଡେଫିନେସନ୍ ହଉ, ସଫଳତାର ଆପଣ ଯେକୌଣସି ସ୍ତରରେ ପହଞ୍ଚନ୍ତୁ ନା କାହିଁକି, ଯଦି ଯିଏ ଖୁସି ହେବା ଶିଖିନି ନା ସେ କେବେ ବି ଖୁସି ହେଇପାରିବନି। ଆଉ ଯିଏ ଖୁସି ହେବା ଶିଖିଛି ସେ ହାରିବାକୁ ବି ଏନ୍ଜୟ କରିକି ପୁଣି ଥରେ କେମିତି ଅଣ୍ଟା ଭିଡ଼ି ପାରିବ ପୁଣି ଥରେ ଜିତିବା ପାଇଁ ଖୁସି ଖୁସିରେ ସେ କାମ କରିବ। ଆଉ ଯିଏ ଖୁସି ହେବା ଶିଖିନି ସେ ହଜାରେ ଥର ଜିତିଲେ ମଧ୍ୟ ତା ଭିତରୁ ସେ ଶୁଖିଲା ହେଇଯାଉଥିବ। ଆଉ ଯେତେ ସଫଳତା ପାଇଲେ ମଧ୍ୟ ସେ ଏକଲା ହେଇଯାଉଥିବ, ଯେତେ ସଫଳତା ପାଇଲେ ମଧ୍ୟ ସେ ନିଜ ଜୀବନର ଖୁସିପଣକୁ ଖୋଜି ପାଇବନି। ତେଣୁ ସବୁବେଳେ ଛୋଟ ଛୋଟ ଷ୍ଟେପ୍ରେ କିଛି କିଛି କାମ କରିବାକୁ ଆମେ ଚେଷ୍ଟା କରିବା ଦରକାର, ଆଉ ତାର ଯାହା ବି ରେଜଲ୍ଟ ମିଳୁଛି ସେଟାକୁ ଏନ୍ଜୟ କରିବା ଦରକାର। ତ ଫ୍ରେଣ୍ଡସ୍, ମୁଁ ସ୍ମିତା, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ବି ମନେ ପଡ଼େ ବାଣୀବିହାର ହଷ୍ଟେଲରେ ଥିଲାବେଳେ ବେଡ଼୍ର ଅଧା ପାର୍ଟ ପୁରା ଥାଏ ବହି, ଆଉ ଅଧା ଜାଗାରେ ବସିବା, ଶୋଇବା, ଉଠିବା ସବୁକିଛି। ସିଏ ଗୋଟେ ସମୟ ଥିଲା ଅଲଗା ପ୍ରକାରର। ସେ ସମୟକୁ ଆଜି ମନେ ପକାଇଲେ ବହୁତ ଖୁସି ଲାଗେ। କିନ୍ତୁ ଏବେ ବି ଯେତେବେଳେ ଏବେ ସବୁ ଦାୟିତ୍ୱ ସହିତ ପଢ଼ିବାକୁ ସମୟ ହୁଏନି, ବେଳେବେଳେ କଷ୍ଟ ଲାଗେ, ହେଡ଼େକ୍ ଲାଗେ, କିନ୍ତୁ ତାପରେ ବି ଗୋଟେ ଗୋଟେ ଆନନ୍ଦ ଲାଗେ। ନାହିଁ ଏବେ ସେତେବେଳେ କିଛି ଦାୟିତ୍ୱ ସତ ନଥିଲା, କିନ୍ତୁ ଏବେ ଏତେ ଦାୟିତ୍ୱ ସହିତ ବି ଯଦି ମୁଁ ମୋ ଇଚ୍ଛାଟାକୁ ରଖିପାରିଛି ଆଉ ତା ପାଇଁ ସମୟ ବାହାର କରିପାରୁଛି, ସେଇଥିରେ ବି ଖୁସି ହେବା ଦରକାର। ତ ଗୋଟେ ସିଚୁଏସନ୍ ଆଉ ଗୋଟେ ଯେଉଁ ରେସ୍ପନ୍ସିବିଲିଟି ଆକ୍ଚୁଆଲି ମଣିଷକୁ ବହୁତ ଷ୍ଟ୍ରଙ୍ଗ ବନାଏ ଆଉ ତା ନିଜ ଭିତରେ ବହୁତ ଗୋଟେ ଷ୍ଟ୍ରେଂଥ କ୍ରିଏଟ୍ କରେ। ଏଇଟା ମୋର ପର୍ସନାଲ ଭ୍ୟୁ। ଆଉ ଯେତେ ମଣିଷ ଯେତେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରେ, ଯେତେ ଗୋଟେ ବ୍ୟାଡ୍ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରେ, ସେ ସେତେ ଷ୍ଟ୍ରଙ୍ଗ ହୁଏ। ଆଉ ସେଇଟାକୁ ଆମକୁ ଭଗବାନ ତ ତାକୁ ହିଁ ଦିଅନ୍ତି ନା ସେଇ ଭାର ଯିଏ ସମ୍ଭାଳି ପାରିବ। ଆପଣମାନେ ଦେଖିଥିବେ ଯଦି ଗୋଟେ ଆମ ବାପା ମା ବି ଆମକୁ ସେଇ କାମ ଦିଅନ୍ତି ଯେଉଁ କାମ ଆମେ ପାରିବା। ଈଶ୍ୱର ବି ଠିକ୍ ସେମିତି ସେତିକି ସମସ୍ୟା ଆମକୁ ଦିଅନ୍ତି ଯେତିକି ଆମେ ପାରିବା। ତେଣୁ ସବୁବେଳେ ନିଜ ଉପରେ ଆଉ ଈଶ୍ୱର ଉପରେ ଆତ୍ମବିଶ୍ୱାସ ଆଉ ଈଶ୍ୱର ବିଶ୍ୱାସ, ଏଇ ଦୁଇଟା ଜିନିଷକୁ ନା ଆମକୁ ବହୁତ ମାନେ ଷ୍ଟ୍ରଙ୍ଗଲି ବିଶ୍ୱାସ କରିବାକୁ ପଡ଼ିବ ଯେ ଈଶ୍ୱର ଆମକୁ ସେତିକି ସାମର୍ଥ୍ୟ ଦେଇଛନ୍ତି ଆଉ ଯେତିକି ଆମକୁ ସେ ସମସ୍ୟା ଦେଉଛନ୍ତି ତା ବରାବର ଆମକୁ ସାମର୍ଥ୍ୟ ଦେଇଛନ୍ତି। ତ ସେଇଟା ଯେତେବେଳେ ମୁଁ ଚିନ୍ତା କରେ ମୋତେ ସବୁ ପଜିଟିଭ୍ ଫିଲ୍ ହୁଏ, ଆଉ ପୁଣି ଯେତିକି ହେଡ଼େକ୍ ଲାଗେ ଆଉ ଲାଗେନି, ପୁଣି ମୁଁ ମୋ ଲକ୍ଷ୍ୟରେ ଆଗେଇ ଯାଏ। ଆଉ ଗୋଟେ ନିରାଟ ସତ କଥା କହିବି, ମାନେ ଯେ ଭଗବାନ ଆକ୍ଚୁଆଲି ମାନେ ମଣିଷକୁ ଅଶାନ୍ତିରେ ନ ରଖିଲେ ସେ ଶାନ୍ତି ପାଆନ୍ତିନି। କାହିଁକି ମୋର କହିବାର ଉଦ୍ଦେଶ୍ୟ ହେଉଛି, ଦେଖିବେ ଯାହା ପାଖରେ ବହୁତ ଭଲ ପୋଜିସନ୍ ଚାକିରି ଥିବ ତା ପାଖରେ ଫ୍ୟାମିଲି ପ୍ରୋବ୍ଲେମ୍ ଥିବ, ଯାହା ପାଖରେ ଫ୍ୟାମିଲି ଷ୍ଟ୍ରଙ୍ଗ ଥିବ ତା ପାଖରେ ସକ୍ସେସ୍ ମାନେ ସେ ଯାହା ଚାହୁଁଥିବ ସେଇଟା ମିଳୁନଥିବ। ଯଦି ଜଣେ ଚାକିରି ବି କରିଥିବ, ଆଉ ସବୁ ଜିନିଷ ଯାହା ଚାହୁଁଥିବ ତାକୁ ମିଳିଯାଇଥିବ, କିନ୍ତୁ ତାର ଆମର ଯେଉଁ ରିଲେସନସିପ୍ଟାର ଭଲ ନଥିବ, ତେଣୁ କେଉଁଠି ନା କେଉଁଠି ମୁଣ୍ଡ ବିନ୍ଧା ଦେଲା ପରେ ଭଗବାନ ଟିକେ ଶାନ୍ତି ପାଆନ୍ତି ମୋତେ ଲାଗେ। ତେଣୁକରି ସେଇଟାକୁ ଆମକୁ ଖୁସି ପାଇବା ଦରକାର। ଆଉ ପ୍ରତିଟି ମଣିଷର ଜୀବନ ନା ଟିକେ ଟିକେ ଅଲଗା ଦେଖା ହେଲେ ବି ସମସ୍ତଙ୍କର ଜୀବନଶୈଳୀ ଏକା ପ୍ରକାରର, ମାନେ ଖାଲିପଣ ଆଉ ଯେଉଁଟା ଶୂନ୍ୟତା ଆଉ ବିଷାଦ ଆଉ ତା ଭିତରେ ସଫଳତା, ହସ ଖୁସି ସମସ୍ତଙ୍କ ଜୀବନରେ ରହିଥାଏ। କଥା ହେଉଛି ତାକୁ କିଏ କେମିତିକା ୱେରେ ନେଉଛି। ଆମେ କାହାର ଜୀବନକୁ ଦେଖିକି ଭାବିପାରିବାନି ଯେ ତା ଲାଇଫ୍ଟା ପୁରା ପରଫେକ୍ଟ, ତା ଲାଇଫ୍ଟା ପୁରା କମ୍ପ୍ଲିଟ୍। ଓକେ, ତେଣୁ ସମସ୍ତଙ୍କ ଲାଇଫ୍ରେ ଖାଲିପଣ ଅଛି, ସମସ୍ତଙ୍କ ଲାଇଫ୍ରେ ବି କିଛି ପୂର୍ଣ୍ଣତା ଅଛି। ତେଣୁ ଏଇ ଦୁଇଟା ଯାକ ରହିଲେ ହିଁ ଜୀବନ ଚାଲେ। କାହାରି ଜୀବନରେ କେବଳ ଆଲୋକ ନାହିଁ, କାହାରି ଜୀବନରେ କେବଳ ଅନ୍ଧାର ନାହିଁ, ହେଲା। ତେଣୁ ଏଇ କଥାଟାକୁ ଆପଣ ଯେତେବେଳେ ବୁଝିଯିବେ ନା, ସେତେବେଳେ ଆଉ କାହାକୁ ଆପଣ ଫଲୋ କରିବେନି ଯେ ତା ଲାଇଫ୍ଟା ବଢ଼ିଆ ଚାଲୁଛି, ସିଏ ଚାକିରି କରିସାରିଲା ପରେ ଭଲରେ ରହିଛି, ମୁଁ ଚାକିରି କରିନି ବୋଲି ଭଲରେ ରହୁନି। ନାହିଁ, ଆପଣଙ୍କୁ ମାନେ ଆମ ପାଖରେ ବି କିଛି ଭଲ ଯେଉଁଟା ଯାହା ଅଛି ସେଇଟା ଅନ୍ୟ ପାଖରେ ନାହିଁ, ଅନ୍ୟ ପାଖରେ ଯାହା ଅଛି ଆମ ପାଖରେ ନାହିଁ। ଓକେ, ତା ଭିତରେ ଆମକୁ ବାଲାନ୍ସ କରିକି ଚେଷ୍ଟା କରିବାକୁ ପଡ଼ିବ ଯେ ଠିକ୍ ଅଛି ଆମ ପାଖରେ ଯାହା ନାହିଁ ଆମେ ତାକୁ ଧୀରେ ଧୀରେ ସ୍ଲୋଲି ଆଚିଭ୍ କରିବାକୁ ଚେଷ୍ଟା କରିବା।
ବର୍ତ୍ତମାନ ମୁଁ 2-4 ଖଣ୍ଡ ବହି ଏକାଥରେ ପକେଇ କୋଉ କ୍ୱେଶ୍ଚନ୍ କୋଉଠୁ କୋଉ ବହିରୁ ଆସିଛି କ'ଣ କରିଛି ଯୋଉଟା ପୂର୍ବ ଭିଡ଼ିଓରେ ବି କହୁଥିଲି ତ ସବୁ ମଲ୍ଟିପୁଲ୍ କ୍ୱେଶ୍ଚନ୍ ହେଲା ବା ଯାହା ନେଟ୍ରେ ଆଉ ଏସ୍ଏସ୍ବିରେ ଯେମିତି କ୍ୱେଶ୍ଚନ୍ ଆସିଛି କୋଉ ଚାପ୍ଟରରୁ କେତେ ଆସୁଛି କେତେ ମଡରେଟ୍ କ୍ୱେଶ୍ଚନ୍ ହଉ କିମ୍ବା କେତେ ଟପ୍ କ୍ୱେଶ୍ଚନ୍ କ'ଣ ଆସୁଛି ତାକୁ ସବୁ ସମରାଇଜ୍ କରୁଛି ଯାହାଫଳରେ ମୋତେ ଯେବେ ବି କେସ୍ ସଲ୍ୟୁସନ୍ ଆସିଯିବ ବା ପୁଣି ନୂଆ ନୋଟିଫିକେସନ୍ ହଉ ବା ପୁରୁଣା ନୋଟିଫିକେସନ୍ରେ ଏକ୍ଜାମ୍ ହେବ ଯାହା ବି ହେବ ସେତେବେଳକୁ ମୋତେ ଟିକେ ଯେମିତି ଇଜି ହେବ ତ ସେଥିପାଇଁ ମୁଁ ତାକୁ ଧୀରେ ଧୀରେ ପ୍ରୋଗ୍ରେସଲି ମାନେ ଟିକେ ସାଇଡ୍ ବାଇ ସାଇଡ୍ କମ୍ପ୍ଲିଟ୍ କରି କରି ଯାଉଛି ଯେ ଗୋଟେ ଗୋଟେ ଚାପ୍ଟରକୁ ଦେଖାଯାଉ ଯେତିକି ସମ୍ଭବ ହେଇପାରିବ ସମୟ ଅନୁସାରେ ମୁଁ ତାକୁ ଧୀରେ ଧୀରେ ତାକୁ କଭର କରିକି ଯାଉଛି ତା ସହିତ ମୁଁ ଏବେ ଯେଉଁ କାମ ବହୁତ ବର୍ଷ ପୂର୍ବରୁ କରୁଥିଲି ରାଇଟିଂ ଯେଉଁଟାକି ମୁଁ ଲେଖାଲେଖି ମୋତେ ବହୁତ ଭଲ ଲାଗେ କିନ୍ତୁ ବହୁତ ମୁଁ ଲେଖାଲେଖି କରେ କିନ୍ତୁ ଏବେ ପାରିବାରିକ ଦାୟିତ୍ୱ ଭିତରେ ସମୟ ଆଉ ସେତିକି ଭାବନା ଆସିଲେ ବି ସମୟ ମିଳେନି ଆଉ କେବେ କେବେ ସମୟ ମିଳିଲେ ଭାବନା ଆସେନି ତ ସେଇ ଜିନିଷଟାକୁ ଏବେ ମୁଁ ପୁଣି ଆଉ ଥରେ କରିବାକୁ ଚେଷ୍ଟା କରିବି ଆଉ ତା ପାଇଁ ସମୟ ନିଶ୍ଚିତ ଟିକେ ବାହାର କରିବି କାହିଁକି ନା ଲାଇଫଟା କେତେବେଳେ ଚାଲିଯିବ କହିହେବନି ଆଉ ତା ଭିତରେ ଯାହା ଆମକୁ ଆସୁଛି ନା ତାକୁ କେବେ ବି ମାରିକି ବଞ୍ଚିବା କଥା ନୁହଁ ଯେତେବେଳେ ଯେଉଁ ସମୟ ମିଳୁଛି ସେହି ହିସାବରେ ଆମକୁ ଯାହା ଭାବନା ଆସୁଛି ସେହି ହିସାବରେ କାମ କରିଯିବା ଦରକାର ତ ଆର୍ଟିକଲ ଲେଖିବା ହେଲା ଷ୍ଟୋରି ପୋଏମ୍ ଏସବୁ ଆଗରୁ ମୁଁ ଅନେକ ଲେଖୁଥିଲି ତ ବର୍ତ୍ତମାନ ସେଇଟାକୁ ଆରମ୍ଭ କରିବି କାହିଁକି ନା ଗୋଟେ କଥା ଆପଣ ଜାଣିଥିବେ ଯେତେବେଳେ ଅସମ୍ଭବ ଖରା ହେଉଥିବ ବହୁତ ମାନେ ପ୍ରଚଣ୍ଡ ଖରା ହେଉଥିବ ତା ଭିତରେ ଯଦି ଗଛଟିକୁ ପାଣି ନ ଦେବେ ନା ସେ ଗଛଟି ଧୀରେ ଧୀରେ ମରିଯାଏ ଠିକ୍ ସେମିତି ମଣିଷ ଜୀବନଟା ଯଦି ଆମେ ଯଦି କିଛି ନୂଆ ଆମ ନିଜ ଭିତରେ ଆଡ୍ କରୁନଥିବା ସେଇ ଘଷାପିଟା ଜୀବନ ଭିତରେ ଆମେ ଜିଉଁଥିବା ନା ତାହେଲେ କୋଉଠି ନା କୋଉଠି ଆମ ଭାବନା ଆମ ମାନେ ଚେତନା ଆମର ସବୁ କିଛି ଚିନ୍ତା ଶକ୍ତି ବି ମରିଯାଏ ବେଳେ ବେଳେ ଆମ ଭିତରେ ଯୋଉ କ୍ରିଏଟିଭିଟି ଥାଏ ସିଏ ବି ମରିଯାଏ ତେଣୁ ନିଜ ଭିତରେ ଯାହା ବି ଗୋଟେ ରହିଛି ମାନେ ସମସ୍ତଙ୍କ ଭିତରେ ଯୋଉ କ୍ରିଏଟିଭନେସ୍ ରହିଛି ତାକୁ ଆକ୍ଚୁଆଲି ତାକୁ ସବୁବେଳେ ପାଣି ପକେଇକି ସତେଜ ରଖିବା ଦରକାର ମୋ ମତରେ ଆଉ ତା ପାଇଁ କିଛି କିଛି ସମୟ କାଢିକି କାମ କରିବା ଦରକାର ସବୁ ସମୟ ଯଦି ଆମେ କେବଳ ପରିବାର ପାଇଁ କାମ ପାଇଁ ଅନ୍ୟମାନଙ୍କ ପାଇଁ ଦେଇଦେବା ନା ଆମେ ସତରେ କେତେବେଳେ ମାନେ ଗୋଟେ କ'ଣ ହେଇଯିବା ଶବ ହେଇଯିବା କେତେବେଳେ ବି ଜଣା ପଡ଼ିବନି ସମୟ ଚାଲି ଯାଇଥିବ କେବଳ ଅନ୍ୟମାନଙ୍କ ପାଇଁ ସମୟ ଦେଇ ଦେଇ ଆମେ କେବେ ଶବ ହେଇଯାଇଥିବା ତେଣୁ ଯାହା ବି ନିଜ ଭିତରେ କ୍ରିଏଟିଭିଟି ଅଛି ତା ପାଇଁ ବି ସମୟ ଦେଇକି ଟିକେ ଟିକେ ବାହାର କରିକି ନିଜ ପାଇଁ ସମୟ ଦେଲେ ସେଟା ଗୋଟେ ତାର ଯୋଉ ରିୱାର୍ଡ ମିଳିବ ନା ତାକୁ ଟିକେ ନିଜେ ନିଜେ ଏନ୍ଜୟ କରିବା ଦରକାର ଆଉ ଖୁସି ଲାଗିବ ସେଥିରେ ମୁଁ ପଢ଼ି ସାରିଲା ପରେ ଯାଇଥିଲି V2 ଟିକେ ସପିଂ କରିବାର ଥିଲା ହଜବେଣ୍ଡଙ୍କ ପାଇଁ ତ ଆସିଲା ପରେ ସେଠୁ ଯୋଉ କପଡ଼ା ଗୁଡ଼ା ଥିଲା ସବୁ ତାକୁ ସବୁ ସାଇଜ୍ କରିକି ରଖି ଦେଉଛି ତ ଅଲରେଡି ମୁଁ ସକାଳେ କିଛି ସମୟ ପଢ଼ି ଦେଇଛି ସେଥିପାଇଁ ମୋତେ ବି ଭଲ ଲାଗୁଛି ଆଜି ଦିନଟା ବହୁତ ପଜିଟିଭ ଲାଗୁଛି एंड सेकेंड हाफ्रे मुझे निश्चित भाव में पुणी सब्क जावाक पड़ो कहीं मोर रेस्पॉन्सिबिलिटी तो गोटे नुह ना फैमिली ता सहित फैमिली वर्क जहाँ भी रोचे सहित बिजनेस गोटे बहुत बड़ पार्ट कहीं एक्चुअली बहुत इमोशन देकी बहुत किसी इन्वेस्टमेंट करके बिजनेस करी तेणुक तार प्रॉपरली ताकू गाइड तार जी जहाँ भी बिजनेस जहाँ मागे सबु किसी को देवाक मु केबे भी पछघुंचा दिएनी वीडियो एंड करिया पूर्व यह कहबी आपणक स्वप्नर डेना को केतेबेले दुर्बल करंतुनी सबुबेले सबल करके उड़ंतु थैंक्स फॉर वाचिंग।